କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ଦୁଇଦିନିଆ ସ୍ପୋର୍ଟସ୍ ଇନୋଭେସନ୍ ଏଣ୍ଟରପ୍ରିନିୟରସିପ୍ କାର୍ଯ୍ୟକ୍ରମ ଉଦ୍ଯାପିତ ହୋଇଛି। ରାଜ୍ୟରେ ଖେଳକୁ ଅଧିକ ପ୍ରସାରିତ କରିବା, ଖେଳାଳିମାନଙ୍କୁ ସ୍ପନ୍ସରସିପ୍ ଯୋଗାଇ ଦେବା, ଜାତୀୟ ଅନ୍ତର୍ଜାତୀୟ ଉଦ୍ୟୋଗୀମାନଙ୍କୁ ବିନିଯୋଗ ପାଇଁ ଆମନ୍ତ୍ରଣ କରିବା ଲକ୍ଷ୍ୟରେ ଏହି ମେଳା ଆୟୋଜନ କରାଯାଇଥିଲା। ଉଦ୍ଯାପନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ସ୍ପୋର୍ଟସ୍ ଇନ୍ଭେଷ୍ଟରମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏଥିସହିତ ସ୍ପୋର୍ଟସ୍ ହେକାଥନ୍ ପ୍ରତିଯୋଗିତାର ବିଜେତା ଟିମ୍କୁ ପୁରସ୍କାର ପ୍ରଦାନ କରିଥିଲେ। ବେଷ୍ଟ ଟିମ୍ ଭାବରେ ଇମ୍ପାକ୍ଟସ୍କୁ ମୁଖ୍ୟମନ୍ତ୍ରୀ ପୁରସ୍କୃତ କରିଥିଲେ। ରାଜ୍ୟ ସରକାର ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ପାଇଁ ସ୍ପୋର୍ଟସ୍ ଏଣ୍ଟରପ୍ରିନିୟରସିପ୍କୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଇନ୍ଭେଷ୍ଟରମାନେ ସ୍ପୋର୍ଟସ୍ ମାଧ୍ୟମରେ ଓଡ଼ିଶାରେ କିପରି ଇନ୍ଭେଷ୍ଟ କରିବେ, ଓଡ଼ିଶାରେ ସ୍ପୋର୍ଟସ୍ ମାଧ୍ୟମରେ ନିବେଶ କରିବା ପାଇଁ କିପରି ସେମାନଙ୍କର ଆଗ୍ରହ ଅଧିକ ହେବ, ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜଳିଗଲା ରାସନ ଦୋକାନ, ଜଳିପୋଡ଼ି ପାଉଁଶ ହୋଇଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି, ଏଭଳି ଏକ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି ରାଉରକେଲା ବିଶ୍ରା ଥାନା ଅନ୍ତର୍ଗତ ନୂଆଗାଁ ବ୍ଲକର ବାରିଲେ ପଟା ଅଞ୍ଚଳରେ। ଗତକାଲି ବିଳମ୍ବିତ ରାତିରେ ଗଙ୍ଗାଧର ସାହୁ ନାମକ ଜଣେ ବ୍ୟକ୍ତିଙ୍କର ରାସନ ଦୋକାନରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା, ଫଳରେ ପ୍ରାୟ 8 ଲକ୍ଷରୁ ଅଧିକ ଟଙ୍କାର ରାସନ ସାମଗ୍ରୀ ସହ ସମସ୍ତ ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବିଭାଗର 2 ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଅଗ୍ନିକାଣ୍ଡ ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। ବାଲ୍ୟ ବିବାହ ରୋକିଲା ଚାଇଲ୍ଡ ଲାଇନ୍। କୋରାପୁଟ କୁନ୍ଦ୍ରା ଥାନା ଅଞ୍ଚଳରେ ବାଲ୍ୟ ବିବାହ ରୋକିବାରେ ସଫଳ ହୋଇଛି ଚାଇଲ୍ଡ ଲାଇନ୍ ଟିମ୍। ଗାଁରେ ଜଣେ ନାବାଳିକାଙ୍କର ବାହାଘର କରାଯାଉଥିବା ଖବର ପାଇ ଚାଇଲ୍ଡ ଲାଇନ୍କୁ ଆସି ପହଞ୍ଚିଥିଲା। ଚାଇଲ୍ଡ ଲାଇନ୍ ଟିମ୍, ସ୍ଥାନୀୟ ସମନ୍ୱିତ ଶିଶୁ ବିକାଶ ଯୋଜନା ଷ୍ଟାଫ୍ ଓ କୁନ୍ଦ୍ରା ପୁଲିସ ସହାୟତାରେ ଏହି ବାହାଘର ରୋକିଥିବା ଜଣାପଡ଼ିଛି। ଲିମା ଗାଁର ଜଣେ ନାବାଳକ ପୁଅ ସହ ବୈପାରିଗୁଡ଼ା ବାଲି ଗାଁର ଜଣେ 19 ବର୍ଷିଆ ଯୁବତୀଙ୍କର ବିବାହ ଆଜି ହେବାର ଥିଲା। ଏହାକୁ ଅଟକାଯିବା ସହ ନାବାଳକଙ୍କୁ ପରିବାର ଲୋକଙ୍କ ଉପସ୍ଥିତିରେ କୋରାପୁଟ CWCକୁ ହସ୍ତାନ୍ତର କରାଯାଇଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରୁ ବିରଳ ପକ୍ଷୀ ଉଦ୍ଧାର। ନୂଆଖରିଡ଼ା ଗାଁର ପୋଖରୀ ନିକଟରୁ ଆଜି ସକାଳୁ ବିରଳ ପ୍ରଜାତିର 3 ପକ୍ଷୀଙ୍କୁ ଉଦ୍ଧାର କରିଛନ୍ତି ଗ୍ରାମବାସୀ। ଗ୍ରାମବାସୀମାନେ ଏହାକୁ ଗରୁଡ଼ ପକ୍ଷୀ ବୋଲି କହୁଥିବା ବେଳେ ପକ୍ଷୀଙ୍କର ପ୍ରକୃତ ପ୍ରଜାତି ଜଣାପଡ଼ି ନାହିଁ। ଖବର ପାଇ କବିସୂର୍ଯ୍ୟନଗର ବନ ବିଭାଗ ଗାଁରେ ପହଞ୍ଚି ପକ୍ଷୀଗୁଡ଼ିକୁ ଉଦ୍ଧାର କରିଛି। ପରେ ପକ୍ଷୀଗୁଡ଼ିକୁ ନିକଟସ୍ଥ ଜଙ୍ଗଲରେ ଛଡ଼ାଯାଇଥିବା ଜଣାପଡ଼ିଛି। ନୟାଗଡ଼ ଦଶପଲ୍ଲା ଜେଲ୍ର ବିଚାରାଧୀନ କଏଦୀ ମୃତ। ମୃତ କଏଦୀ ହେଲେ ବାଣୀଗୋଛାର କୃଷ୍ଣ ପାତ୍ର। 2 ମାସ ତଳେ ବାପା ମାଙ୍କୁ ଆକ୍ରମଣ କରି ଜେଲ୍ ଯାଇଥିଲେ। କୃଷ୍ଣ ପାତ୍ର ସହ ତାଙ୍କ ସ୍ତ୍ରୀ ମଧ୍ୟ ଦଶପଲ୍ଲା ସବ୍ ଜେଲ୍ରେ ବିଚାରାଧୀନ ଭାବରେ ବନ୍ଦୀ ଥିଲେ। ତେବେ ଗତକାଲିଠାରୁ ମୃତ କୃଷ୍ଣ ପାତ୍ରଙ୍କର ଦେହ ଖରାପ ଥିଲା, ତାଙ୍କୁ ଅବସ୍ଥା ଗୁରୁତର ହେବାରୁ ଜେଲ୍ ପକ୍ଷରୁ ଦଶପଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଖବର ପାଇ ଦଶପଲ୍ଲା ପୁଲିସ ଓ ତହସିଲଦାର ଡାକ୍ତରଖାନାରେ ପହଞ୍ଚି ଘଟଣାର ତଦନ୍ତ ଚଳାଇଛନ୍ତି। ରାଉରକେଲା ଗସ୍ତରେ ପୁଲିସ ମହାନିର୍ଦ୍ଦେଶକ ଅଭୟ। ତପସ୍ୱିନୀ ଏକ୍ସପ୍ରେସ୍ରେ ଯାଇ ରାଉରକେଲାରେ ପହଞ୍ଚିଛନ୍ତି ପୁଲିସ ଡିଜି। ଏହି ଦିନିକିଆ ଗସ୍ତରେ ପୁଲିସ ଡିଜି 25 PCR ଭ୍ୟାନ୍ ସହ ନୂତନ କଣ୍ଟ୍ରୋଲ ରୁମ୍ର ଉଦ୍ଘାଟନ କରିବେ। ଏହି ଅବସରରେ କେନ୍ଦୁଝର, ରାଉରକେଲା, ସୁନ୍ଦରଗଡ଼ ପୁଲିସ ଜିଲ୍ଲାର ଅଧିକାରୀମାନଙ୍କ ସହ ଆଲୋଚନା କରିବେ ଡିଜିପି। ଦାୟିତ୍ୱ ଗ୍ରହଣ କରିବା ପରେ ଡିଜିପି ଅଭୟଙ୍କର ଏହା ପ୍ରଥମ ରାଉରକେଲା ଗସ୍ତ। ପରୀକ୍ଷାର୍ଥୀଙ୍କର ମନୋବଳ ବୃଦ୍ଧି ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରୁଛନ୍ତି ପରୀକ୍ଷା ପେ ଚର୍ଚ୍ଚା। ଆସନ୍ତା 20 ତାରିଖରେ ହେବ କାର୍ଯ୍ୟକ୍ରମ। କିଛି ଛାତ୍ରଛାତ୍ରୀ ଦିଲ୍ଲୀ ଯାଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଯୋଗ ଦେଉଥିବା ବେଳେ କିଛି ଛାତ୍ରଛାତ୍ରୀ ପ୍ରଧାନମନ୍ତ୍ରୀଙ୍କ ଭିଡ଼ିଓ କନ୍ଫରେନ୍ସିଂ ଜରିଆରେ ପ୍ରଶ୍ନ ପଚାରିବାର କାର୍ଯ୍ୟକ୍ରମ ରହିଛି। ରାଜସ୍ଥାନ ଚିତ୍ତୋଡ଼ଗଡ଼ ଜିଲ୍ଲାର ଜଣେ ଛାତ୍ର ଏହି କାର୍ଯ୍ୟକ୍ରମରେ ଭାଗ ନେବାକୁ ମନୋନୀତ ହୋଇଛନ୍ତି। ଗୁଡ଼ାଖେଡ଼ା ଗାଁର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 12th ଛାତ୍ର ଭରତ କୁମାର ମୀଣା ଏହି କାର୍ଯ୍ୟକ୍ରମରେ ସାମିଲ ହେବାକୁ ମନୋନୀତ ହୋଇଥିବାରୁ ବେଶ୍ ଖୁସି ପ୍ରକାଶ କରିଛନ୍ତି। ସେହିପରି ସ୍କୁଲର ପ୍ରଧାନ ଶିକ୍ଷକ ମଧ୍ୟ ଏହାକୁ ନେଇ ବେଶ୍ ଉତ୍ସାହିତ ଥିବା କହିଛନ୍ତି। ପ୍ରଧାନମନ୍ତ୍ରୀ ଉଚ୍ଚସେ ପୁଛତେ ଉସ କାର୍ଯ୍ୟକ୍ରମ କେ ଦ୍ୱାରା ବିଦ୍ୟାର୍ଥୀ ଅପନା ଚର୍ଚ୍ଚା କରକେ ବତା ସକତେ ହୈଁ ହମ କିସ ବିଷୟ କୋ ହମାରେ ଲିଏ କଠିନ ହେ ଔର ହମ ଉସକେ ଉପର କିସ ତରହ ସେ ଫୋକସ କରେଁ ଔର
किस तरह से उसको हम अच्छी तरीके से पढ़ने से प्रयास करें और जो कठिन विषय है उसके बारे में हम प्रधानमंत्री से पूछेंगे। निश्चित रूप से ये हमारे विद्यालय के लिए बहुत ही गौरव का विषय है। हमारे एक प्रतिभाशाली बालक का इस प्रधानमंत्री मोदी परीक्षा चर्चा के अंदर चयन हुआ है। हम बहुत भाग्यशाली हैं, हमारी ग्राम पंचायत को इसका बहुत अधिक संबल मिलेगा। प्रवासी श्रमिकों को सुरक्षा और सहायता पर राज्य सरकार का स्वतंत्र पैकेज घोषणा। MNRGA योजना रे 4 जिलार 20 टी ब्लॉक रे अधिक 100 दिन कार्य सहित मिल वर्धित मजूरी। श्रमिकों पर 500 कोटी टंकार कर्पस पांठि गठन कर मुख्यमंत्री नवीन पट्टनायक द्वारा यह पैकेज घोषणा पर कि रही श्रमिकों प्रतिक्रिया और किभ रही ग्राउंड रियलिटी आसतु नजर पक। भिटामाटी छाड़ी आउ राज्य बाहर को कामदाम पाई जीवेनी श्रमिक निज निज गाँव में श्रमिकों अधिक दिन काम जोगाई देवा सह मजूरी वृद्धि और अन्यान्य प्रोत्साहन नहीं घोषणा करिसंति राज्य सरकार। बरगड़ बलांगीर कलाहांडी नुआपड़ार प्रवासी श्रमिकों पर मुख्यमंत्री एही घोषणा पर श्रमिकों भितर खुशी लहरी। आसंतु नजर पकाइबा प्राथमिक पर्यायर जो 4 जिला को पायलट प्रोजेक्ट भाव नि तार वर्तमान स्थिति केमिथि। नुआपड़ा जिलार 5 ब्लॉक और 3 एनएससी रे एही दादन श्रमिक समस्या सबुठू अधिक। एमानक मध्यरु अधिकांश श्रमिकों बिना पंजीकरण से बाहर को नियाजाउछि जहार हिसाब रखा मुस्किल। चलित वर्ष प्राय 70,000 श्रमिक बाहर राज्य को दादन भाव जा सूचना मिली। कलाहांडी में मध्य स्थिति संगीन। निज अंचल कामधंदा पा नमिक बाहर को जाता अभोग कर तेरे वर्तमान सरकार जो पदक्षेप नहीं रोकवे सफल हो श्रमिकों आशा। नुआपड़ा जिलूर विभिन्न ठिकादार मध्यम कि सोमोटो ये प्रकार अनेक लोक जाऊँगी बाहर को दादन करने संख्या जदि आकलन कराए तथा आम हिसाब से भावी 60-70 जाऊँगी। नुआपड़ा और कलाहांडी बलांगीर जिले में बर्तमान दादन घटना घटी जहाँफल पुलिस कमिशन बीके शर्मा स्वार्थ में चढ़ाव फल पुलिस मान दादन संख्या कमी था। बर्तमान एवं दादन श्रमिक जो तो धीरे धीरे संख्या वृद्धि हजार हजार संख्या वृद्धि बढ़ी जहाँफल सरकार विभिन्न काम योजना सुपारू काम हो पार लोक आहरी बढ़ चल आजा कथा ठीक है बाकी आम बुझ बाकी देवार अच्छे काम आमको जदि कर नहीं देवे फिर डिग्ले करना कि जिनका काम देव बोल जदि नहीं दिवन फिर भी यार फिर आम जास करना फिर खटी खिया लोक आम पेट नुरा करवा लोक जदि कर नहीं दे फिर आर बारंबार जी आम लोक माइग्रेट हो कहीं तार मूल को न जा खाली एमती छोट छोट पैकेज घोषणा करदे आ गोटे दुटा प्रोजेक्ट करदे बेले तार कौन परमानेंट सॉल्यूशन हो पार ना से दृष्टि प्रकृत में सरकार जदि लेबर केमी बाहर को नजबे तार विषय जदि गंभीर भाव चिंतित ताहले तार मूल बिंदु को जवाक पड़ो। बलांगीर स्थित सबुठ खराब जिले में प्रतिवर्ष पखापाखि लक्षाधिक श्रमिक काम पाइबा बाहर को जा जो मानक मध्यरु अधिकांश श्रमिकों पंजीकरण मध्य हेउनी कौनसी अघटन घटिले ही एमाने चर्चा को आसुछन्ति। बरगड़ जिले में स्थिति संगीन नहले मध्य अधिक रही दादन श्रमिक समस्या। विजयपुर गाईसिलेट पद्मपुर पाइकमाल और झारबंद ब्लकु पाखापाखि 3,000 लोक दादन खटिबाकु बाहर को जाइछन्ति तेणु सरकार पदक्षेप को स्वागत करिछन्ति स्थानीय लोके। जेनटा पैसा भी अधिका वृद्धि हो गरीब दुखी मान लगे भल उन्नति हो पार्बा आम घर परिवार मैंने भी सब हैदराबाद बेंगलोर जाकर काम धाम कर बहुत तकलीफ भी पौन से जगार और ये जिनटा जो भल आकार लागू कले सरकार भल हवा और लोग दु पैसा उन्नति करेंगे। डिस्ट्रिक्ट एडमिनिस्ट्रेशन जो सर्वेटा होता है से आम पाइ अराउंड 3,000 लोक रजिस्ट्रेशन होती प्रवासी श्रमिक। वर्तमान सरकार तो घोषणा कर किसी एक पैकेज जो थे कि स्पेशली 500 कोटी टकर गोटे कर्पस फंड रोचे से मनरेगा 100 दिन जगह 200 दिन काम मिल।
ଅନେକ ସମୟରେ ରାଜ୍ୟରେ ଦାଦନ ଶ୍ରମିକଙ୍କ ଯନ୍ତ୍ରଣା ସାମ୍ନାକୁ ଆସିଛି। ଗାଁ କାହିଁକି ଜିଲ୍ଲା ଏମିତିକି ରାଜ୍ୟ ଛାଡ଼ି ବାହାର ରାଜ୍ୟକୁ ଯାଇ କାମ କରୁଛନ୍ତି ଶ୍ରମିକ, ଯେଉଁଠି ଦଲାଲଙ୍କ ଦ୍ୱାରା ହେଉଛନ୍ତି ଶୋଷିତ। ରାଜ୍ୟ ସରକାରଙ୍କ ଏହି ବଡ଼ ପଦକ୍ଷେପ ଦାଦନ ସମସ୍ୟା ଦୂର କରିବାରେ ସହାୟକ ହେବ ବୋଲି ସୃଷ୍ଟି ହୋଇଛି ଆଶା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମିର୍ଜାପୁର ଓ ପାଟପୁର ଦୁଇ ପଞ୍ଚାୟତ ମଧ୍ୟସ୍ଥଳରେ ଅବସ୍ଥିତ ପର୍ଯ୍ୟଟନ କ୍ଷେତ୍ର ଲାଙ୍ଗୁଡ଼ି, ଯେଉଁଠି ରହିଛି ହଜାର ହଜାର ବର୍ଷର ବହୁ ବିରଳ ବୌଦ୍ଧ କୀର୍ତ୍ତିରାଜି, ରକ୍ଷଣାବେକ୍ଷଣ ଭାବରୁ ଏହା ନଷ୍ଟ ହେବାକୁ ବସିଥିଲା। ତେବେ ନ୍ୟୁଜ୍ 18 ଓଡ଼ିଆର ଖବର ପ୍ରସାରଣ ପରେ ପୁଣି ଥରେ ତତ୍ପର ହୋଇଛି ପ୍ରତ୍ନତତ୍ତ୍ୱ ବିଭାଗ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ସମେତ ବୌଦ୍ଧ ଗବେଷକଙ୍କ ମଧ୍ୟରେ ବଢ଼ିଛି ଉତ୍କଣ୍ଠା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମିର୍ଜାପୁର ଏବଂ ପାଟପୁର ଦୁଇ ପଞ୍ଚାୟତ ମଧ୍ୟସ୍ଥଳରେ ରହିଛି ପର୍ଯ୍ୟଟନ କ୍ଷେତ୍ର ଲାଙ୍ଗୁଡ଼ି। 1996 ମସିହାରେ ଓଡ଼ିଶା ସଂସ୍କୃତି ବିଭାଗ ପକ୍ଷରୁ ଖନନ ହେବା ପରେ ସାମ୍ନାକୁ ଆସିଲା ହଜାର ହଜାର ବର୍ଷ ତଳର ବୌଦ୍ଧ କୀର୍ତ୍ତିରାଜି। ପରବର୍ତ୍ତୀ ସମୟରେ ଏହା ଦେଶ ବିଦେଶର ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଲା। ତେବେ ଏହାପରେ ରକ୍ଷଣାବେକ୍ଷଣ ଅଭାବରୁ ପୁଣି ଥରେ ଅବହେଳିତ ହେବାକୁ ଲାଗିଲା। ଏନେଇ ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ପୁଣି ଦେଖାଦେଇଛି ତତ୍ପରତା। କୀର୍ତ୍ତିରାଜିଗୁଡ଼ିକର ସଂରକ୍ଷଣ ଓ ଉଦ୍ଧାର ପାଇଁ ଏଏସ୍ଆଇ ପକ୍ଷରୁ ଆରମ୍ଭ ହୋଇଛି ଉତ୍ଖନନ। ଆଗକୁ ଆହୁରି ତଥ୍ୟ ସାମ୍ନାକୁ ଆସିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ, ଯାହାକୁ ନେଇ ଗବେଷକ ମଧ୍ୟ ଉତ୍ସାହିତ। ଖୋଲା ହୋଇଥିଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଅଧା ଖୋଲା ହୋଇଥିଲା, ବାକି ଯେଉଁ ଅଛି ତାକୁ ଲୋକଲୋଚନକୁ ଆଣିବା ପାଇଁ ଆମର ଆଶା। ଆଉ ଏଇଟା ପ୍ରାୟ ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ। ବର୍ତ୍ତମାନ ସୁଦ୍ଧା ଗୋଟେ ଗୋଲାକାର ସ୍ତୂପ ମିଳିଛି, ଆଉ ଇଟା ନିର୍ମିତ ଆଉ ପଥର ନିର୍ମିତ ବହୁତ ଷ୍ଟ୍ରକ୍ଚର୍ ଗୁଡ଼ାକ ମିଳୁଛି। ସ୍ଥାନୀୟ ଜନସାଧାରଣଙ୍କର ସଚେତନତା, ରାଜ୍ୟ ସରକାରଙ୍କର ନିଷ୍ଠାପର ଉଦ୍ୟମ ଏବଂ ପର୍ଯ୍ୟଟନ କ୍ଷେତ୍ରର ଭିତ୍ତି ବୃଦ୍ଧି କରିବା ପାଇଁ ଯଦି ଚେଷ୍ଟା କରାଯାଏ, ତା ଲାଙ୍ଗୁଡ଼ିର ପୂର୍ବ ଗୌରବ ପୁଣି ଫେରି ଆସିବ। ବିଶ୍ୱ ପ୍ରସାର ହେବା ସଙ୍ଗେ ସଙ୍ଗେ ଏହା ଓଡ଼ିଶାର ଏକ ପ୍ରମୁଖ ପର୍ଯ୍ୟଟନ କେନ୍ଦ୍ର ହୋଇପାରିବ, ଏଥିରେ ସନ୍ଦେହ ନାହିଁ। ସେପଟେ ଏହି ପର୍ଯ୍ୟଟନ କ୍ଷେତ୍ରର ବିକାଶ ପ୍ରତି ଧ୍ୟାନ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକଙ୍କ ସମେତ ପର୍ଯ୍ୟଟକ। ଏଠାରେ ନିର୍ମାଣ ହୋଇଥିବା ଏକ ପାନ୍ଥଶାଳା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ, ଯାହା ଏବେ ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳ ପାଲଟିଲାଣି, ତେଣୁ ଏହାର ରକ୍ଷଣାବେକ୍ଷଣ ପ୍ରତି ଧ୍ୟାନ ଦେବାକୁ ଦାବି ହୋଇଛି। ଆମେ ତ ସବୁବେଳେ ଦାବି କରିଆସୁଛୁ, ଧର୍ମଶାଳା ଅଞ୍ଚଳର ଧର୍ମଶାଳା ବୁଦ୍ଧିଜୀବୀମାନେ ସମସ୍ତେ ମାନେ ଗବେଷକମାନେ ସମସ୍ତେ ଦାବି କରୁଛନ୍ତି, ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବାହାରୁଛି ତାକୁ ରଖାଯାଉ, ସଂଗ୍ରହାଳୟ ରଖାଯାଉ। ତେବେ ବିଶ୍ୱସ୍ତରରୁ ଅନେକ ବୌଦ୍ଧ ଭିକ୍ଷୁ ଏବଂ ଗବେଷକ ଏବଂ ବୁଦ୍ଧିଜୀବୀ ସେମାନେ ଦେଖି ଲାଙ୍ଗୁଡ଼ିକି ଆକର୍ଷିତ ହୋଇ ଆସନ୍ତେ। ଲାଙ୍ଗୁଡ଼ିର ପୁଣି ଥରେ ଆରମ୍ଭ ହୋଇଛି ଖନନ ପ୍ରକ୍ରିୟା, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଉତ୍ସାହ। ଏହାର ପର୍ଯ୍ୟଟନ ଉପରେ ମଧ୍ୟ ଧ୍ୟାନ ଦିଆଗଲେ ପୂର୍ବ ଭଳି ପର୍ଯ୍ୟଟକ ଆସିବା ନେଇ ଆଶା କରାଯାଉଛି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ। ଫାଇନାନ୍ସ କର୍ମଚାରୀଙ୍କଠାରୁ 1,00,000ରୁ ଅଧିକ ଟଙ୍କା ଲୁଟ୍, ଭୁଜାଲି ଦେଖାଇ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ବାଲେଶ୍ୱର ସ୍ୱର ନାୟିକାବନ୍ଧ ଭୀମେଇ ଛକ ନିକଟରୁ ହୋଇଛି ଲୁଟ୍, ଓ କଳା ରଙ୍ଗର ପଲ୍ସରରେ ଆସି 3 ଦୁର୍ବୃତ୍ତ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଲୁଟ୍ର ଶିକାର ହୋଇଛନ୍ତି ଅନ୍ନପୂର୍ଣ୍ଣା ଫାଇନାନ୍ସର 2 କର୍ମଚାରୀ। ସ୍ୱର କେଶପୁର ଗାଁରୁ ଟଙ୍କା କଲେକ୍ସନ୍ ସାରି ଫେରିବା ବେଳେ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଦୁର୍ବୃତ୍ତଙ୍କ ଆକ୍ରମଣରେ 2 କର୍ମଚାରୀ ଆହତ ମଧ୍ୟ ହୋଇଛନ୍ତି। ପୁଲିସ୍ ଘଟଣାର ଛାନ୍ଭିନ୍ ଆରମ୍ଭ କରିଛି। ମାନେ ଭୀମ ସାର୍ ଆଉ ଜଣେ ଲେଡ଼ିଜ୍ ଷ୍ଟାଫ୍ ଆମର ଭୀମେଇ କଲେକ୍ସନ୍ ସାରିକି ଫେରୁଛୁ। ଟାଇମ୍ ହେବ 9:30, 9 ଟାଇମ୍ରେ ନାୟକବନ୍ଧ ବଟପଦା ପାଖରେ କ୍ରସର୍ ପାଖରେ 3-4 ଯୁବକ ଅତର୍କିତ ଆକ୍ରମଣ କଲେ, ଆଉ ସେଥିରେ 2 ଜଣ ଆମର ଷ୍ଟାଫ୍ ରାସ୍ତା ତଳୁ ଗଳିଥିଲେ, ଆଉ କ୍ୟାସ୍ ଧରିକି ସେଇଠି ମାନେ ଧରିକି ପଳେଇଲେ। ପଳେଇ ସାରିଲା ପରେ ଆମେ ତ କେସ୍ ଫେସ୍ ଦେଇଥିଲୁ, ତା'ପରେ ମେଡ଼ିକାଲ ତାଙ୍କୁ ଆଡ଼ମିଟ୍ କରାଯାଇଥିଲା, ଏବେ ତ ଗୁରୁତର ଅବସ୍ଥାରେ ଅଛନ୍ତି ସୋର ମେଡ଼ିକାଲ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଲୁଟ୍ କେମିତି ହେଲା? ବର୍ତ୍ତମାନ ସୁଦ୍ଧା ଲୁଟେରାଙ୍କ ସମ୍ପର୍କରେ କିଛି ସୁରାଗ ପାଇଲାଣି କି ପୋଲିସ? ନିଶ୍ଚିତ ସତ୍ୟଜିତ, ଦେଖନ୍ତୁ ଯାହା ସନ୍ଦେହ କରାଯାଉଛି, ଯଦି ଦେଖିବା ଏହାର 15 ମାସେ ଭିତରେ ମଧ୍ୟ ଆଉ ଥରେ ମଧ୍ୟ ସେଇ ଯୋଉ ସମାନ ଅଞ୍ଚଳ ରହିଛି ସେଇ ଅଞ୍ଚଳରେ ଏଭଳି ଫାଇନାନ୍ସ କମ୍ପାନୀ ପାଖରୁ ଲୁଟ୍ ହେଇଥିଲା, ଏବଂ ଆଜି ମଧ୍ୟ 9-10 ସମୟରେ ଏ ଲୁଟ୍ ଯାହା ହେଇଛି, ଯାହା ଅଭିଯୋଗ ଆସୁଛି ଯେ ଯେତେବେଳେ 2 ଜଣ ମହିଳା କର୍ମଚାରୀ ମଧ୍ୟ ଥିଲେ, ଯେତେବେଳେ 2 ଜଣ
कर्मचारी एक पाखापाखि लक्ष टा से फाइनान्स कंपानी लोक नहीं आसुवा समय तीन जन जो दुर्बृत्त रही है से आसी बैक पल्स कला पल्स आसते आक्रमण करने पाखु टंका नहीं पड़े जहाँफल दुईज आहत होती जो मैंने सर मेडिका चिकित्सा रत अच्छा सहित अभोग थाना कर पुलिस बर्तमान तदंत आरंभ कर पूरा घटना को नहीं और स्थानीय अंचल लोक पचराउचरा कितु बर्तमान सुधा कौन सुराग मिल पानी जे लुटेरा मानकर कि पूर्व ये सामान डंगे दुई तीन थर लुटे जहां सन्देह कर जो गैंग पूर्व घटना घटाला से गैंग रहा संपुक्ति थे तेणु लोकों दावी हो पुलिस ए दिगरे यथा जल्दी कार्यानुष्ठान ग्रहण कर जो दुर्बृत्त मान रही संपुक्ति गिरफ्त कराऊ कि बर्तमान सुधा से सन्धान मिल पारि ना धन्यवाद सत्यजित सूचना पाई सत्यजित सेनापति आम प्रतिनिधि जो भाव सूचना दूसरे कि पूर्व सामान ढंग से लुट होता तो से लुटेरा गैंग ए घटन संपृक्त थपे तेणु तुरंत लुटेरा धरवापी लोके दावी कर पुलिस लुटेरा बर्तमान खोजुची विश्वर सबुठारु कम उच्चतार व्यक्ति खगेन्द्र थापांकर मृत्यु होइछि। नेपाल एक घर हस्पिटाल खगेन्द्रंकर मृत्यु होता सूचना मिली गत किछि मास हेबो से निमोनिया रे पीड़ित थिले तांकर हृदय मध्य संक्रमित होइथिला बोली खगेन्द्रंकर भाई महेश थापा सूचना देछंती। नेपाल निवासी खगेन्द्र को मात्र 27 वर्ष वयस होइथिला। मात्र 2 फुट 41 इंच लंब थिबा खगेन्द्र निज उच्चता पई गिनीज बुक ऑफ वर्ल्ड रिकॉर्ड रे स्थान पाइथिले। 2010 मसिया रे गिनीज बुक ऑफ वर्ल्ड रिकॉर्ड रे सामिल करा जायथिला। सेतबेले 18 वर्ष वयस होइथिला। गत 9 वर्ष हेबो विश्वर क्षुद्रकाय पुरुष भाव रे खगेन्द्रंक नार रिकॉर्ड बुक रे रहिछि। रॉयल हाइनेस बा राजकीय संबोधन आउ व्यवहार करिवे नाही ब्रिटेन न युवराज ह्यारी एवं तांका पत्नी मेघान। चलित वर्षर वसंत ऋतुर कार्यकारी हेबाकु थिबा नूतन व्यवस्था अनुसार ह्यारी ओ मेघान राजपरिवार रा कार्यकारी सदस्य रहिबे नाही। तेबे दुहे ड्यूक ऑफ ससेस बा एवं डचेस ऑफ ससेस रा ससेस भाबर परिचय बजाय रखिबे किंतु सेमाने सेमानकर नाम पूर्वरु हिज रॉयल हाइनेस किंबा हर रॉयल हाइनेस व्यवहार करिबा नाही। आर्थिक स्वावलंबी रहिबा पई प्रिंस ह्यारी एवं तांका पत्नी मेघान एपरि निष्पत्ति नै सबु सत्वे ह्यारी युवराज तथा ब्रिटिश सिंहासनर षष्ठ दायद भावरे हकदार रहिबे। ह्यारी ओ मेघान कहि निष्पत्ति रे राणी द्वितीय एलिजाबेथ सहमति प्रदान करिछन्ते। गंजाम जिला चिकिटी ब्लक विभिन्न गाँव में मातिले हाथी पल। आज बारटिकिया हाथी पल चिकिटी ब्लक गोविंदनगर में पशि व्यापक क्षयति कर हाथी माने छतु बाड़ कदली बाड़ पनीपरिया सहित गाँव पांच जन चाषी 150 रु अधिक बस्ता धान नष्ट कर दीर्घ 10 दिन है। बारटिकिया हाथी पल चिकिटी अंचल उपद्रव जारी रखि बेले क्षति सोचते साधारण चाषी सेपटे बारंबार चाषी वन विभाग को अभियोग कर हाथी घोड़ाई कौन सी ठोस पदक्षेप निभोग कर चाषी। पुरी में अनुष्ठित हो सक्षम साइकिल दिवस 2020 संरक्षण क्षमता महोत्सव पेट्रोलियम संरक्षण गवेषणा संस्था और भारत सरकार का तेल और प्राकृतिक गैस मंत्रालय मिलित सहयोग वार्षिक उत्सव को आयोजित कर एथिरे लोकंकु तैल और गैस संरक्षण आवश्यकता और एथिपाई उचित पदक्षेप किपरि नियाजाई परिबो से विषय सचेतन कराउछि। अवसर में केन्द्र पेट्रोलियम प्राकृतिक गैस मंत्री धर्मेन्द्र प्रधान का आह्वान में पुरी एक स्वतंत्र कार्यक्रम अनुष्ठित होइछि। एथिरे मुख्य अतिथि भाव में जोगदे पुरी विधायक जयंत कुमार षडंगी साइक्लोथन सामिल होते पुरी गुंडीचा मंदिर निकटू साइक्लोथन आनुष्ठानिक भाव में विधायक पताका देखा शुभारंभ करते साइक्लोथन सहर परिक्रमा करथिला। एथिरे शताधिक छात्र छात्री विभिन्न अनुष्ठान सदस्य तैल उद्योग कर्मकर्ता सामिल हो सचेतनता वार्ता प्रदान करिछन्ति। पुरी व्यतीत कटक ब्रह्मपुर राउरकेला संबलपुर रे मध्य एही साइक्लोथन अनुष्ठित होइछि। प्रयास को धन्यवाद देवी एथिरे वार्ता जाउछि आम भविष्य पीढ़ी पे केमती तैल गच्छित रहइब आमे सब आसीचे बोली सब सारे पलैवा सेमती ना आम पिला तैल
କେମିତି ଗଚ୍ଛିତ ରହିବ ଭବିଷ୍ୟତ ବଂଶଧରମାନଙ୍କ ପାଇଁକା ସେ ଗୋଟେ ପ୍ରୟାସ କରିଛନ୍ତି। ବାର୍ତ୍ତା ଆମେ ଦେଉଛୁ କି ଏଇଟା ତ ତୈଳ ଇନ୍ଧନ ଏଇଟା ଅସରନ୍ତି ନୁହେଁ, ଏଇଟା ସରିଯିବ। ଭବିଷ୍ୟ ପିଢ଼ି ଭବିଷ୍ୟ ଜେନେରେସନ୍ ପାଇଁ ଏ ଛାତ୍ରଛାତ୍ରୀ ଯେଉଁମାନେ ଆସିଛନ୍ତି ତାଙ୍କ ଭବିଷ୍ୟ କେମିତି ସୁନ୍ଦର ସୁଯୋଗ ରହିବ, ଯେତେ କମ୍ ଆଉ ଏଫିସିଏଣ୍ଟ ୱେରେ ଆମେ ଆକୁ ୟୁଟିଲାଇଜ୍ କରିପାରିବୁ, ତାଦ୍ୱାରା ଭବିଷ୍ୟତ ଲୋକ ପିଲାମାନେ ମଧ୍ୟ ନାଚ ଗୀତ ଆତସବାଜି ସହ ଉଦ୍ଯାପିତ ହୋଇଛି କଳାହାଣ୍ଡି ଉତ୍ସବ ଘୁମରା। ଚାରିଦିନ ଧରି ଚାଲିଥିବା ଏହି ଉତ୍ସବରେ ଅନେକ ଜାତୀୟ ଅନ୍ତର୍ଜାତୀୟ ସ୍ତରର କଳାକାର ସାମିଲ ହୋଇଥିଲେ। ଜିଲ୍ଲା ସଦର ମହକୁମା ଭବାନୀପାଟଣା ସହିତ ଧର୍ମଗଡ଼ରେ ସମାନ୍ତରାଳ ଭାବରେ ଆୟୋଜିତ ହୋଇଥିଲା ଉତ୍ସବ ଘୁମରା। ଉତ୍ସବରେ ପ୍ରତିବର୍ଷ କଳାକାର କଳାହାଣ୍ଡିର ପର୍ଯ୍ୟଟନସ୍ଥଳୀ ଐତିହ୍ୟ ପରମ୍ପରାକୁ ମଞ୍ଚର ରୂପ ଦେଇଥାନ୍ତି। ଉତ୍ସବରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ଆୟୋଜକଙ୍କର ଉଦ୍ୟମକୁ ପ୍ରଶଂସା କରିଛନ୍ତି। ଏଇଟା ଜିଲ୍ଲାସ୍ତରୀୟ ଏବଂ ରାଜ୍ୟସ୍ତରୀୟ ଉତ୍ସବ ଯେଉଁଭଳି ଭାବରେ ମଞ୍ଚ ତିଆରି ହୋଇଛି ଅତ୍ୟନ୍ତ ସୁନ୍ଦର ଏବଂ ଉଚ୍ଚକୋଟୀର କଳାର ପ୍ରଦର୍ଶନ ହୋଇଛି। ତା ସହିତ ମୁଁ ଆଜି ଧର୍ମଗଡ଼କୁ ଧନ୍ୟବାଦ ଦେବି କି ଆଜି ମୋତେ ମଞ୍ଚରେ ଆମନ୍ତ୍ରଣ କରାଗଲା। ଏଇଟା ଧର୍ମଗଡ଼ କଳାହାଣ୍ଡି ଉତ୍ସବକୁ ଆସିବାର ମୋର ପ୍ରଥମ ସୌଭାଗ୍ୟ। ଏତେ ସୁନ୍ଦର ମଞ୍ଚ, ଏତେ ଲୋକ ସଂଖ୍ୟା ମୁଁ ଏକ୍ସପେକ୍ଟ କରିନଥିଲି କି ଏତେ ଲୋକ ହେବେ, ଏତେ ସୁନ୍ଦର ମଞ୍ଚ ହୋଇଥିବ, ବହୁତ ସୁନ୍ଦର ଲାଗୁଛି। ଏଇଟା ଗୋଟେ ଜାତୀୟ ଅନ୍ତର୍ଜାତୀୟ ସ୍ତରୀୟ ମଞ୍ଚ ହୋଇଛି ଆଉ ଉତ୍ସବ ହୋଇଛି। ତିନି ଦିନ ଧରି ବହୁତ ଜାକଜମକରେ କଳାହାଣ୍ଡି ଉତ୍ସବ ସମାପ୍ତ ହୋଇଛି। ଲୋକମାନଙ୍କର ଆନ୍ତରିକ ସହଯୋଗରୁ କଳାହାଣ୍ଡି ଉତ୍ସବ ସମ୍ଭବ ହୋଇପାରିଛି ଏବଂ ରାଜ୍ୟ ଏବଂ ରାଜ୍ୟ ବାହାରୁ ଆମର ବହୁତ ଗୁଡ଼ା ସାଂସ୍କୃତିକ ଦଳ ଯେଉଁମାନେ କି ଆପଣଙ୍କ ରାଜ୍ୟ ବାହାରୁ 5-6 ରାଜ୍ୟରୁ ଆସିଥିଲେ। ଏହା ହମ ଲୋକକୁ ଅଲଗ ଅଲଗ ଷ୍ଟେଟ କା ଅଲଗ ଅଲଗ କଲଚର ଦେଖନେ କୋ ମିଲ ରହା ହେ, ଅଲଗ ଅଲଗ ଲୋକ ସେ ବାତଚିତ କରନେ କୋ ମନ କର ରହା ହେ। ଔର ୟହାଁ ପେ ଜୋ ଷ୍ଟେଜ ହେ ଓ ଜିତନେ ଭି ଷ୍ଟେଜ ହମନେ ଅଭି ତକ ପରଫର୍ମ କିଆ ହେ ସବସେ ଅଲଗ ହେ, ଇସଲିଏ ହମସେ ହମେ ବହୁତ ଜ୍ୟାଦା ଅଚ୍ଛା ଲଗା ହେ। ଆଜି ବେଙ୍ଗାଲୁରୁରେ ଖେଳା ଯାଉଛି ନିର୍ଣ୍ଣାୟକ ଲଢେଇ ହାଇ ଭୋଲ୍ଟେଜ ଭାରତ ଅଷ୍ଟ୍ରେଲିଆ ଦିନିକିଆ ସିରିଜ୍ର ତୃତୀୟ ତଥା ଶେଷ ମ୍ୟାଚ୍ ଆଜି ବେଙ୍ଗାଲୁରୁରେ ଖେଳାଯାଉଛି। ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଛି ଅଷ୍ଟ୍ରେଲିଆ। ସିରିଜ୍ର ପ୍ରଥମ ଦୁଇ ମ୍ୟାଚ୍ରୁ ଦୁଇ ଦଳ ଗୋଟିଏ ଲେଖାଏଁରେ ବିଜୟୀ ହୋଇଥିବାରୁ ବେଙ୍ଗାଲୁରୁର ଫଳାଫଳ ହେବ ବିଜୟ ମୁକୁଟ। ମୁମ୍ବାଇରେ 10 ପରାସ୍ତ ହେବା ପରେ ରାଜକୋଟରେ ଗତ ଶୁକ୍ରବାର ଖେଳାଯାଇଥିବା ଦ୍ୱିତୀୟ ମ୍ୟାଚ୍ରେ ଅଷ୍ଟ୍ରେଲିଆଠାରୁ ପ୍ରତିଶୋଧ ନେଇଥିଲା ଟିମ୍ ଇଣ୍ଡିଆ। ଶେଷ ଖବର ସୁଦ୍ଧା ଅଷ୍ଟ୍ରେଲିଆ 4 ଓଭରରେ 1 ୱିକେଟ୍ ହରାଇ 26 ରନ୍ କରିଛି। କଳିଙ୍ଗ ଷ୍ଟାଡିୟମରେ ଏଫ୍ଆଇଏଚ୍ ପ୍ରୋ ହକି ଲିଗ୍ର ଦ୍ୱିତୀୟ ସଂସ୍କରଣ ଶକ୍ତିଶାଳୀ ନେଦରଲ୍ୟାଣ୍ଡକୁ 5-2 ହରାଇଲା ଭାରତୀୟ ହକି ଦଳ। ଭାରତ ପକ୍ଷରୁ ପ୍ରଥମ ମିନିଟ୍ରେ ଗୁରୁଜନ୍ତ ସିଂ ଗୋଲ୍ ସ୍କୋର କରିଥିଲେ। 12:46 ମିନିଟ୍ରେ ରୁପିନ୍ଦର ପାଲ୍ ସିଂ 2 ଗୋଲ୍ ଦେଇଥିଲେ। ସେପରି ମନଦୀପ ସିଂ ଏବଂ ଲଳିତ ଉପାଧ୍ୟାୟ ଗୋଟିଏ ଲେଖାଏଁ ଗୋଲ୍ ସ୍କୋର କରିଛନ୍ତି। ଲଳିତ ଉପାଧ୍ୟାୟ ପ୍ଲେୟାର ଅଫ୍ ଦ ମ୍ୟାଚ୍ ବିବେଚିତ ହୋଇଛନ୍ତି। ଦୁଇ ଦଳ ପ୍ରଥମରୁ ହିଁ କଡ଼ା ସଂଘର୍ଷ ଦେଖିବାକୁ ମିଳିଥିଲା, ହେଲେ ଶେଷ କ୍ୱାର୍ଟର୍ରେ ଭାରତୀୟ ଦଳ ଅଧିକ ଆକ୍ରମଣାତ୍ମକ ଖେଳ ଖେଳିଥିଲା ଆଉ 3 ଗୋଲ୍ ସ୍କୋର କରି ଭାରତ ମ୍ୟାଚ୍କୁ ନିଜ ଅକ୍ତିଆରକୁ ଆଣିଥିଲା। ଏଥିସହିତ ବିଶ୍ୱକପ୍ ପରାଜୟର ପ୍ରତିଶୋଧ ନେଇଛି ଭାରତ। ଆଜି ପୁଣି ଦୁଇ ଦଳ ମଧ୍ୟରେ ହେବ ମୁକାବିଲା। ଆଜି ରବିବାର ହୋଇଥିବାରୁ କଳିଙ୍ଗ ଷ୍ଟାଡିୟମରେ ଅଧିକ ସଂଖ୍ୟାରେ ଦର୍ଶକ ହେବା ଅନୁମାନ କରାଯାଉଛି। ଓଭରଅଲ୍ ଅଚ୍ଛା ରହା ମ୍ୟାଚ୍, ସ୍କୋରିଂ ବହୁତ ଅଚ୍ଛି ଥି ଆଜ କ୍ୟୁକି ପ୍ରୋ ଲିଗ୍ କା ଫର୍ଷ୍ଟ ମ୍ୟାଚ୍ ଥା। ଓଲମ୍ପିକ୍ ସେ ପହେଲେ ଯେ ହମେ ମୌକା ମିଲା ଥା ଟୁର୍ଣ୍ଣାମେଣ୍ଟ ଖେଲନେ କା, ଏକ ଅଚ୍ଛି ଚିଜ୍ ହେ ଜୋ ହମେ ପ୍ରାକ୍ଟିସ୍ କି ଥି ଯେ କ୍ୟାମ୍ପ ମେ ଇଧର ଭୁବନେଶ୍ୱର ମେ। तो अच्छा हुआ कि हमने 5 गोल किए हैं और जो आने वाला कल मैच है हम यही चाहेंगे कि सेम पेज पे रहें। फास्ट कथा तो होची कि हमको प्रो लीग रे खेलबा पे फास्ट टाइम चांस मिले छे और एटा हम पे गोटे बलो अपॉर्चुनिटी। ओलंपिक पूर्वर टॉप 8 टीम अछंती तांको भी पक्ष रे खेलबा पे जो द्वारा हमें ओलंपिक पे प्रस्तुत करि परबा। आउ आजिरो मैच देखिबा को गले जो हिसाब रे हमें प्लान करथिलु सक्सेस रोहिला, तो ट्राई करबा के सेटा आउ आगो को बढेबा पे। हम वापस आएंगे, हमें फेरिबू जन्म माटी को प्रत्यावर्तन। काश्मीर पंडित शपथ ट्विटर रे ट्रेंड कर। जनवरी 19 जम्मू काश्मीर बलपूर्वक निर्वाचन 30 वर्ष पूर्ति अवसर में यह पण करते काश्मीर निर्वाचित पंडित। 19 January 1990 आतंकवादी गणहत्या पर जीवन भर लक्ष लक्ष काश्मीर पंडित उपत्यकारा भिटा माटी छाड़ पलैवाक बाध्य होते एवं स्थिति बदली। जम्मू काश्मीर धारा 370 उच्छेद पर कमी आतंकवाद। यह छड़ा गत जुलाई में केन्द्र गृहमंत्री अमित शाह राज्यसभा कहते उपत्यकारा जन्ममाटी को काश्मीर पंडित और सुफी को फेर नहीं केन्द्र सरकार प्रतिश्रुतिबद्ध। काश्मीर पंडितकु नै निर्मित फिल्म शिकारा लोकंक भावनाकु आहुरी आन्दोलित करिछि। तेणु काल निर्वाचनर 30 वर्ष पूर्ति अवसर में शिकार मुभीर हम वापस आएंगे
अपने वतन डायलॉग रो वीडियो करी सोशल मीडिया रे पोस्ट करिसंती काश्मीर पंडित एथिरे कलाकार सांबादिक लेखक आदि विभिन्न वर्गर प्रतिष्ठित लोक मध्य सामिल होइछंती याकु लोके समर्थन करतुवा मध्य देखबा को मिलिछ हम आएंगे अपने वतन हाजी साहब यहीं पे दिल लगाएंगे यहीं पे मरेंगे और यहीं के पानी में हमारी राग बहाई जाएगी कश्मीरी पंडित 30 years इन एग्जाइल हम आएंगे अपने वतन हाजी साहब यहीं पे दिल लगाएंगे यहीं पे मरेंगे और यहीं के पानी में हमारी राग बहाई जाएगी जय हिंद हम आएंगे अपने वतन हाजी साहब और यहीं पे दिल लगाएंगे यहीं पे मरेंगे और यहीं के पानी में हमारी राख बहाई जाएगी हम आएंगे अपने वतन गाजी साहब और यहीं पे दिल लगाएंगे यहीं मरेंगे और यहीं के पानी में हमारी राख बहाई जाएगी हम आएंगे वतन अपने हाजी साहब और यहीं पे दिल लगाएंगे यहीं पे मरेंगे और यहीं के पानी में हमारी राख बहाई जाएगी समाज बुलेटिन ने वर्तमान पाई खबर को